ବିଶେଷଜ୍ଞଙ୍କ ମତରେ ବଳାସିଂ ଗାଁରେ ଏହି ଫ୍ଲୁରୋସିସ୍ ରୋଗର କାରଣ ହେଉଛି ସେମାନେ ପିଉଥିବା ପାଣି। ପାଣିରେ ଫ୍ଲୋରିନ୍ କଣ୍ଟେଣ୍ଟ ବେଶୀ ଥାଏ। ନର୍ମାଲି ବା ସାଧାରଣତଃ 0.5 to 0.8 milligram per litre ହେଉଛି ତାର ନର୍ମାଲ କଣ୍ଟେଣ୍ଟ। କଣ୍ଟେଣ୍ଟ ଯଦି 1.5 ମିଲିଗ୍ରାମରୁ ଅଧିକା ହୁଏ, ସେ ପାଣି ଯେଉଁ ସବୁବେଳେ ଯଦି ପିଇବ ଲୋକ, ଦିନକୁ 2 ଦିନ ପିଇଲେ ହେବନି, ସବୁଦିନ ଯଦି ପିଇବାକୁ ପଡ଼ିବ, ପିଇଲେ ସେ ଫ୍ଲୋରୋସିସ୍ ହୁଏ। ପାଣିରେ ଫ୍ଲୋରିନ୍ ରହିବାର ଦୁଇଟି କାରଣ ଥାଇପାରେ। ଗୋଟିଏ କାରଣ ହେଲା ଉପରେ ଯେଉଁ ଉପରିଭାଗସ୍ଥ ପାଣିରେ ବିଭିନ୍ନ ପ୍ରକାରର କଳକାରଖାନାରୁ ନିର୍ଗତ ହେଉଥିବା ମଳରୁ ଯଦି କିଛି ଫ୍ଲୋରିନ୍ ଅଂଶ ସେଥିରେ ମିଶେ ତାହେଲେ ହେଇପାରେ, କିମ୍ବା ମାଟି ତଳେ ମୃତ୍ତିକା ସ୍ତର ମଧ୍ୟରେ ବା ପ୍ରସ୍ତର ସ୍ତର ମଧ୍ୟରେ ଯଦି ଫ୍ଲୋରିନ୍ ଅଂଶ ଥିବା କିଛି ମିନେରାଲ ବା ଖଣିଜ ପଦାର୍ଥ ରହିଥାଏ, ତାହେଲେ ତାହା ଦେହରୁ ମଧ୍ୟ ଫ୍ଲୋରିନ୍ ବାହାରେ। ଫ୍ଲୋରୋସିସ୍ ରୋଗରେ ଦାନ୍ତରେ ପ୍ରଥମେ ଧଳା ଧଳା ଦାଗ ହୁଏ, ପରେ ହଳଦିଆ, ଧୂସର ଅଥବା କଳା ପଡ଼ିଯାଏ। ନିୟମିତ ପିଉଥିବା ପାଣିରେ ଅଧିକ ପରିମାଣ ଫ୍ଲୋରିନ୍ ରହିଲେ ହାଡ଼ କଙ୍କାଳକୁ ତା ମାଡ଼ିଯାଇ ମଣିଷକୁ ଅବଶେଷରେ ପଙ୍ଗୁ ମଧ୍ୟ କରି ପକାଇଥାଏ। ଦାନ୍ତଟା ଖାଲି କଲର୍ ଚେଞ୍ଜ ହେବ, ତାକୁ କହନ୍ତି ପିଗମେଣ୍ଟେସନ୍ ହେଇକି ଦାନ୍ତଟା ହେବ। ପ୍ରଥମରେ ଏ ଯେଉଁ ଏନାମେଲଟା ହ୍ୱାଇଟ୍ ବଦଳରେ ମଟଲିଂ ହେବ, ପ୍ୟାଚେସ୍ ହେବ। ତାପରେ ଦାନ୍ତରେ ବି ଗ୍ରୋଇଂ ଷ୍ଟେଜ୍ରେ ଦାନ୍ତ ବି କ୍ଷୟ ଘଟିବ। ଆଉ ଗୋଟେ ହେଉଛି ଅସ୍ଥି ବା ହାଡ଼ରେ ମ୍ୟାନିଫେଷ୍ଟେସନ୍ ହେବ। ହାଡ଼ରେ ଦୁଇ ରକମ, ଗୋଟେ ହେଉଛି ଡିଫର୍ମିଟି କାର ଛୋଟ ଛୋଟ ପିଲାଙ୍କର ହୁଏ, ଆଉ ବେଶୀ ଦେଖାଯାଏ ଆମେ ଯାହା କହୁଛୁ ନକ୍ ନି ଆଉ ଜେନୁ ଭାଲଗମ୍, ମାନେ ଆଣ୍ଠୁକୁ ଆଣ୍ଠୁ ଲାଗିଯାଏ। ଆଉ ଦ୍ୱିତୀୟ କଥା ହେଉଛି ହାଡ଼ରେ ବି ବେଶୀ ଫ୍ଲୋରିନ୍ ଯଦି ଡିପୋଜିଟ୍ ହୁଏ, ଅସ୍ଥିଟା ଆସ୍ତେ ଆସ୍ତେ ମାନେ ସ୍ପାଇନାଲ କେନାଲକୁ ବି ତାକୁ ପ୍ରେସର ପକାଏ, ଆଉ ସ୍ପାଇନାଲ କେନାଲ ଭିତରେ ସ୍ପାଇନାଲ କର୍ଡ଼ ଯାଏ। ସେ ସ୍ପାଇନାଲ କର୍ଡ଼ ଉପରେ ଯଦି ପ୍ରେସର ପକାଇବ ତାହେଲେ ପାରାଲିସିସ୍ ବି ହେଇପାରେ। ଏ ରୋଗ ପାଇଁ କିଛି ଔଷଧ ଅଛି କି? ଔଷଧ ହେଲା ପରେ କିଛି କରିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଖାଲି ଏଥିପାଇଁ ପ୍ରିଭେନ୍ସନ୍ ଅଛି। ପ୍ରଥମଟା ହେଉଛି ବଡ଼ ଡ୍ରାଷ୍ଟିକ୍, that means ସେଇ ପାଣି ଆଉ ସେ ପିଇବାକୁ ହେବନି କି ସେ ଏରିଆର ଆଉ ପାଣି ପିଇବାକୁ ହେବନି। ସେ ହେଲେ ମିନ୍ସ ସେମାନେ ଅଲଗା ଜାଗାକୁ ଯିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଯେ ସେ ପାଣିକୁ ଟ୍ରିଟମେଣ୍ଟ କରି ପିଇ ହେବ, କିନ୍ତୁ ଟ୍ରିଟମେଣ୍ଟ କରି ପିଇବାଟା ଭାରି କଷ୍ଟଲି। ପିଇବା ପାଣି ଯୋଗାଇବା ପାଇଁ ବଳାସିଂ ଗାଁରେ ବିକଳ୍ପ ବ୍ୟବସ୍ଥା ହୋଇଛି। ତେବେ ଆଶଙ୍କା ଦୂର ହୋଇନାହିଁ ଗାଁ ଲୋକଙ୍କ ମନରୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି, ସେମାନଙ୍କ ମନରେ ସବୁ ସମୟରେ ଅଜଣା ଆଶଙ୍କା ଥିବାବେଳେ ଫ୍ଲୋରୋସିସ୍ରେ ଆକ୍ରାନ୍ତ ଲୋକେ କୌଣସି ଆଶା ରଖିନାହାନ୍ତି ଭଲ ହେବା ପାଇଁ।